नमस्कार जय जगन्नाथ लोकमंत्र रियल यूट्यूब चैनल को आपण मानक स्वागत काली देखले नेहर बर्थडे तो आज तो थंबनेल देखि जानी सारे कि कहार बर्थडे एक्जाक्टली राखी नानी को आज बर्थडे से जानी ना कि आम जाऊ सरप्राइज देवाई तो चलो तो आपण मैने मो सांगे घर टिके बुलवा मानने होम टूर भी करवा आउ बर्थडे टिके छोटे मोटे एमती केक् काटिदा बाकी सी टे व्यस्त अच्छा मुझे जहाँ जी बुझिली सी कि जानी ना कि आम घर को जाऊ चलत डेरी और करवानी लेट हो केक् नापाई केक् सप्रे पहुँचल आगुरी मुझे केक् बनैकी नहीं कि जाऊँगी कि बर्तमान मुझे अलसा हो जाए से केक् बनाऊनी बोली केक् सप्रे केक् नबु बहुत सारा केक् अच्छी तो को केक् नबु बोली भाभी पार्लुनी किंतु तांकर पाइनएप्पल केक् बहुत पसंद पाइनएप्पल फ्लेवर रा तो मुझे भाविली पाइनएप्पल केक् नबा तो मो स्वामी को किंतु पसंद हैलानी ये बहुत सारा केक् अच्छी देखते केत सारा केक् फाइनाली मो स्वामी को ये केक् टी पसंद है सुंदर भी देखा कलरफुल तो नानी को ना भी लिखाई गला एथिरे तो चलो तो भी घर को जीवा ये हूँ नानी घर बाहर सामना पट ये छोट गार्डेन टे कर मत बहुत भल लगे ये जगटा आहरी बहुत सारा गार्डेन अच्छे ऊपर आज हुए तो मुझे देखे पारे न देखे पारे जानी ये ग्यारेजा दुटा गाड़ी अच्छे जेहेतु नानी अच्छा घरे जाकर बाहर को जबार यहाँ हूँ घर सामना फ्रंट गेट ये बनी आसिकी वेलकम कर स्वामी मोर जा हाथ में धरी आम गच्छ आंब नानी बर्थडे भौणी को देवे गिफ्ट ये है जनी जनी को देखते के सुंदर है क्यूटा हो भितर रही सिम्बा सिम्बा कड़े गला सिम्बा देखा जाऊनि ए सिम्बा सिम्बा हूँ ये पूरा ये हूँ जनीर पु सिम्बा बनी को तो आप जानते पूर्व ब्लॉग रे भी देखी केते जन सी हूँ टमी पु तो ये से मागिद कर देखते कोल बस पड़ते ये मौसी और डाइनिंग में आम केक् रखु बाकी सिम्बा और जनी सफेद हो दौना सी चारे बोलिए ओहो सहित खेल खेल है सबकि तो ये आंब रही जाइए जनी सिम्बा आसिकी जनी और सिम्बा भाई बहुत कन्फ्यूज कि बाकी टमी भी टमी नुह बनी आस देख बर्थडे गर्ल देखा बनी हाँ बनी भितर रहीगली यहाँ वाल सीढ़ी उपर को जाऊ पूरा घर टा हुए तो मत समय हैलानी देखापी कि किसी मुझे देखी देखूँ नानी एवं मुझे आम फेवरेट प्लेस को जाऊँ मत जोटा कि बहुत ही भल लगे नानी घर यहाँ गोटे छोट बालकनी बहुत सुंदर मत लगे आ माँ दोलीटा ना ये बढ़िया दोलीटे ना मुझे जिते से बस झूले ये नजारा मस्त देखा जाए एटा फ्रंट गेट जोटा कि मुझे आपको देखी थी हाँ देखते दोली रो की अवस्था है जेहेतु बिभा ना मानने सीता ना घरे से दोली रही अवस्था करके नानी रखी बहुत सुंदर लगे ऊपर को आहरी अच्छी जीवाई तो ऊपर को बर्तमान आज जाई हेनी बस एति की देख दूची ये गोटे रूम हैप्पी बर्थडे नानी कौन बर्थडे एम सब रेडी कैमरा जो येलो पिंधि नानी भी पिंधि देखा येलो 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 डैटी फेलो एक्चुअली फोटो मो सावित्री समस्त
ଖାଲି ହିରୋଇନ ଟା ପଛପଟ ହେଇକି ରହିଗଲେ ମାନେ ପଛପଟ ହିରୋଇନ କ'ଣ କରିବା ହିରୋଇନ ଟା ପଛପଟ ନୁହଁ ମାନେ ଭଏସ୍ ଡବ୍ ଆର୍ଟିଷ୍ଟ ରାକ୍ଷୀ ନାନୀ ତୁମର କଣ ହେବେ ପ୍ଲିଜ ରିପ୍ଲାଏ କର ନାନୀ ମୋର ବଡ ନଣନ୍ଦ ହେବେ ଶାଶୁ ସେ ହେଲେ ମୋର ସାଙ୍ଗ ବହୁତ ଭଲ ଗାର୍ଡିଆନ ତ ବହୁତ କିଛି ସେ ଗୁରୁ ଭଉଣୀ ଆମେ ଗୋଟେ କଲେଜରୁ ପାଠ ପଢୁଛୁ ବହୁତ ସାନ ମୁଁ ତାର ବହୁତ ବଡ ଆଉ ତାପରେ ସେ ଆକ୍ଟିଂ ବି କଲା ଜୁନିୟର ଆର୍ଟ ମାନେ ଚାଇଲ୍ଡ ଆର୍ଟିଷ୍ଟ ହେଇକି ଇ ଟିଭିରେ ନା ପଣତକାନି ତ ଆମ ଆଗରେ ସେ ଛୁଆ ଜନ୍ମ ତ ତାପରେ ଦେଖିବାକୁ ଘରର ବୋହୂ ହେଇଗଲା ବୋହୂ କ'ଣ ଝିଅ ସେ ବୋହୂ ନୁହଁ ସେ ବୋହୂ ହେଇପାରିବନି ବାଲୁଡ଼ି ଚାଲ ଝିଅ ହେଇକି ଥାଉ ବୋହୂ ନ ହଉ ବୋହୂ ହେଲେ ମୁଣ୍ଡ ଖରାପ ହେଇଯିବ ସବୁ ଝିଅ ସମସ୍ତେ ବହୁତ ଲୋକ ଏମିତି କୁହନ୍ତି ଛୁଆ ଜନ୍ମ କରୁନ ମାନେ ପିଲା କରୁନ ବହୁତ ଜଣଙ୍କର ପ୍ରଶ୍ନ ଆଜି ସେ ପ୍ରଶ୍ନର ଉତ୍ତର ନାନୀ ଦେବେ ମୁଁ ଦେଲେ ହୁଏତ ଆପଣ ମାନେ କଣ ଭାବିବେ ଯେ ଆମେ ମାନେ ବେବି ପ୍ଲାନ ଏପର୍ଯ୍ୟନ୍ତ କରିନାହୁଁ କି ଆମର ବେବି କେହି ନାହାନ୍ତି କିନ୍ତୁ ଆମର ବହୁତ ସାରା ବହୁତ ଛୁଆ ଅଛନ୍ତି ବର୍ତ୍ତମାନ ଯାହା ଦୁନିଆର ଅବସ୍ଥା ସଂସାରର ଯାହା ନିୟମ ଯାହା ପ୍ରେଜେଣ୍ଟ ସିଚୁଏସନ୍ ମୁଁ ଭାବୁଛି ଛୁଆ ନ କରିବାଟା ବହୁତ ଭଲ ୱାଇଜେବଲ୍ ଡିସିସନ୍ ହଁ ଯଦି ଲାଇଫରେ କେବେ ଚିନ୍ତା କରନ୍ତି ୱେଲ୍ ସେଟେଲ୍ଡ ହେଲା ପରେ ଗୋଟେ ଛୁଆ ଆଡପ୍ଟ କରିକି ତାକୁ ମଣିଷ କରିପାରିଲେ ବି ଜୀବନଟା ବହୁତ ଧନ୍ୟ ହେବ ନିଜେ ଜନ୍ମ କଲେ ଯେ କେବଳ ତୁମେ ବାପା ମାଆ ହେବ ତା ନୁହଁ ମୁଁ ତ କହୁଛି ମୋ ଝିଅକୁ ମୁଁ ଯେତିକି ସମୟ ନେଇ ଦେଇଛି ମୋର ତିନିଟା କୁକୁର ଛୁଆ ସେମାନେ ମୋଠାରୁ ମୋର ବେଶୀ ପ୍ରିୟ ମୋ ଝିଅ ମୋ ଶୁଣିଲେ ମୋତେ ବାଡ଼େଇବ କିନ୍ତୁ ଆଇ ଆମ୍ ଭେରି ମଚ୍ ବ୍ଲେସ୍ଡ କି ଏମିତିଆ ଝିଅ ଭଗବାନ ସମସ୍ତଙ୍କ ଭାଗ୍ୟରେ ଦିଅନ୍ତିନି ମୋତେ ତା ଚିନ୍ତା ବେଶୀ କରିବାକୁ ପଡ଼ିନି କିନ୍ତୁ ମୁଁ ବେଶୀ ସାଟିସ୍ଫାଏଡ଼୍ ହେଉଛି ମୋ କୁକୁର ଛୁଆଙ୍କ କଥା କରିକି ମୋର ବି ଯଦି ସିଚୁଏସନ୍ ମାନେ ମୋତେ ଆଲାଉ କରିବ ମୁଁ ବି ଭାବୁଛି ଲାଇଫରେ ଗୋଟେ ଛୁଆ ଆଡପ୍ଟ କରିକି ତାକୁ ମଣିଷ କରିବି ସତରେ ବହୁତ ଗୋଟେ ଡିଫରେଣ୍ଟ ସାଟିସ୍ଫାକ୍ସନ୍ ଏବେ ବି ମୁଁ ଦୁଇଟା ପରିବାର ନାନୀ ଆମକୁ ବହୁତ ସପୋର୍ଟ କରନ୍ତି ଫ୍ୟାମିଲି ମେମ୍ବର୍ସ ଆମକୁ ବହୁତ ହିଁ ସପୋର୍ଟ କରିଛନ୍ତି ଆଇ ହୋପ୍ କି ଆପଣମାନେ ବି ଖାଲି ନିଜ ରକ୍ତ ନିଜ ଅମୁକ ସମ୍ମୁଖ ସେଇଥିରୁ ଛୁଆ ହେଲେ ଯେ ନିଜ ଛୁଆ ନା ମଣିଷର ରକ୍ତ ତ ଗୋଟେ ଆମେ ଯେତେବେଳେ ବ୍ଲଡ୍ ନେଉଛେ କେତେ ଲୋକଙ୍କର ରକ୍ତ ସେଥିରେ ମିଶିଛି ସେଠି କେହି ଜାତି ଅଜାତି କେହି ନାହାନ୍ତି ଏଇ ଜାତି ଅଜାତି ସବୁ ମଣିଷକୃତ ମଣିଷ ତିଆରି କରିଛି ଆମେ ଯେମିତି କହିଥିଲେ ବିବେକାନନ୍ଦ ଯେ ଅଲ୍ ଆର୍ ୱି ଆର୍ ବ୍ରଦର୍ ଆଣ୍ଡ ସିଷ୍ଟର୍ ପ୍ରକୃତରେ ଆମେ ସମସ୍ତେ ଭାଇ ଭଉଣୀ ତେଣୁ ଖାଲି ସମ୍ପର୍କ ଏଇସବୁ ଯେଉଁ ସମାଜର ରୀତିନୀତି ସହିତ ଆମେ ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ ମଉସା ମାଉସୀ କକେଇ ଗୁଡ଼ି ଏମିତି ସବୁ ହେଇଛେ କିନ୍ତୁ ଦେଖିବାକୁ ଗଲେ ଆମେ ସମସ୍ତେ କନେକ୍ଟେଡ୍ କାହିଁକିନା ଯଦି ପୁରୁଣା ଇଏକୁ ଯିବା ଆଦାମ ଆଣ୍ଡ ଇଭ୍ରୁ ମଣିଷମାନଙ୍କ ସୃଷ୍ଟି ତ ସମସ୍ତେ ଭାଇ ଭଉଣୀ ହେଲେ ବେଶୀ ଯିବାନି ବେଶୀ ବାଟ ଯିବାନି ତ ଏମାନେ ଭବିଷ୍ୟତରେ ପ୍ଲାନ୍ କରିଛନ୍ତି ଯେ ଗୋଟେ ଛୁଆ ଆଡପ୍ଟ କରିବେ ରିଲେଟିଭ୍ସମାନଙ୍କ ଠାରୁ ହଉ କିମ୍ବା ମଣିଷ ଭଗବାନଙ୍କର ସୃଷ୍ଟିର ଗୋଟେ ସୃଷ୍ଟିକୁ ଆପଣେଇବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ଭାବୁଛି ପ୍ଲାନ୍ କରିବେ କିନ୍ତୁ ସେଥିପାଇଁ ଦରକାର ଫିନାନ୍ସିଆଲି ମେଣ୍ଟାଲି ଫିଜିକାଲି ସବୁଆଡୁ ଷ୍ଟ୍ରଙ୍ଗ ହେବା ଦରକାର ଆଉ ପ୍ରିପେୟାର ହେବା ଦରକାର କାହିଁକି ଆମର ପିଲା ନାହାନ୍ତି ଆମର ବାପୁଜୀ ମା ହେଉଛନ୍ତି ସବୁଠାରୁ ବଡ଼ ପିଲା ତାଙ୍କ କେୟାର ଆମେ ବି ନେଉଛୁ ଭାବୁଛୁ ଏମିତି ବି ଘରେ ଛୁଆ ଅଛନ୍ତି ମୋ ଝିଅ ଅଛି ବଡ଼ଭାଇଙ୍କ ଦୁଇଟା ଝିଅ ଅଛନ୍ତି ସାଇନା ଅଛି ସମସ୍ତେ ତାପରେ ତେଜାସ ଅଛି ଆଉ ବରୁଣୀ ଆସିଲାଣି କ'ଣ ବରୁଣୀ ବରୁଣୀକୁ ନେଇ ଆସିବ ହଁ ଝିଅଟାକୁ ନେଇ ଝିଅ ପାଣିବୁ ଯାହା ବି ହେଲେ ଯେତେବେଳେ ମୋ ଭାଇର ଝିଅ ହବାକୁ ଥିଲା ଆମେ କେହି ଜାଣିନଥିଲୁ ମତଲବ କ'ଣ ସେ ସରପ୍ରାଇଜ ସିଏ ତାର ମନକୁ ଆସି ତ ନାନୀ ମତେ ସେତେବେଳେ ହଠାତ୍ କହିଲେ କହିଲେ କି ଶୁଣୁ ତୁ ତ ବେବି ପ୍ଲାନ୍ କିଛି କରୁନୁ ଯଦି ତାର ଝିଅ ହବ ତୁ ନେଇ ହସ୍ପିଟାଲରୁ ଧରି ପଳେଇ ଆସିବୁ ହଁ ହଁ ପୁରା ମାନେ ମତେ ପୁରା ଲାଗୁଥିଲା ଯେ ଝିଅ ହବ ଆଉ ସେ ଦେଖିବାକୁ ବି ୟା ଭଳି ଆଇଛି ନେଇ ଆସିବା କଥା ଏବେ ଦେଖେଇବି ଯେବେ ବି ଘରକୁ ଯିବି ଆଗେ ବରୁଣୀକୁ ଦେଖେଇବି ମୋର ଛୋଟବେଳେ ଆପଣମାନେ ଦେଖିବେ
ତ ବୁଝିଲେ ବେବି ପ୍ଲାନ୍ ର କ'ଣ ଆଉ ଆଉ କେହି ପଚାରିବେନି ଅନନେସେସରୀ ପ୍ରଶ୍ନ ଆମେ ବର୍ତ୍ତମାନ ପ୍ରେଜେଣ୍ଟରେ ପହଞ୍ଚିଛେ ପ୍ରେଜେଣ୍ଟ କଥା କହିବା ସମସ୍ତେ ସମସ୍ତଙ୍କୁ ଦେଖିବା ଦୁଃଖ ଭୁଲିବା ସୁଖ ବାଣ୍ଟିବା ସେଇଟା ହିଁ ହେଉଛି ଲାଇଫ୍ ଆଉ କିଛି ନାନୀ ଆମେ ତ ଘରକୁ ଗଲେ କ'ଣ ହୁଅନ୍ତି ଜାଣିନି ପୁରା ମାହୋଲ ଚେଞ୍ଜ ମୁଁ ଆସିଥିଲି ଭାବିଥିଲି ମୋତେ ନାନୀ ତାଙ୍କ ବର୍ଥଡେରେ ତଳେ ସାୟା ଏଇଟା ହେଉଛି ମୋର ଫେଭରେଟ୍ କଷ୍ଟ୍ୟୁମ୍ ସାୟା ଉପରେ କୁର୍ତ୍ତା ମାନେ ସଂସାରରେ ଯଦି ସବୁଠୁ ମୋତେ ଆକୁ ପିନ୍ଧିକିରି ବାହାଘର ନିମିତ୍ତ ଫଙ୍କସନ୍ ଯିବା ପାଇଁ ବି କିଏ କହିବ ମୁଁ ବହୁତ ଖୁସି ହେବି ମୁଁ ତ ଯେବେ ଏଇ ଯେଉଁ ବାହାରିଲା ପଲା ସ୍କର୍ଟ ଆଉ ଉପରେ କୁର୍ତ୍ତା ମୁଁ ବହୁତ ଖୁସି ହେଇଗଲି ସେ ଡିଜାଇନର୍କୁ ମନେ ମନେ ବହୁତ ଧନ୍ୟବାଦ ଦେଲି ମୁଁ ଚାଲ ସାୟା ନହେଲା ନାହିଁ ସ୍କର୍ଟ ତ ଇଏ ହେଲା ଗୋଟେ ନାନୀଙ୍କ ରୁମ୍ ଦେଖେଇଦେଲି ଆପଣଙ୍କୁ ଏବେ ଯାଉଛି ବିବାହ ରୁମ୍ ଦେଖେଇବି ମୋ ପାଇଁ ବି କ'ଣ ଗିଫ୍ଟ ଅଛି ହାଲାକି ଆମେ ଗିଫ୍ଟ ଆମେ ସାନମାନେ କ'ଣ ଗିଫ୍ଟ ଦେବୁ ସବୁବେଳେ ଆସିଲେ ମୁଁ ହିଁ ଗିଫ୍ଟ ନେଇକି ଯାଏ ଇଏ ଆସିଗଲା ଆମର ସିମ୍ପଲରେ ମଗେଇଛୁ ଭାବୁଛୁ ତୋ ପାଇଁ ଟିକେ ଢିଲା ହବ ବହୁତ ସାରା ବି ଦେଇକି ରଖିଛନ୍ତି ମୁଁ ତାକୁ ଫିଟିଂ ବଗେରା କରିକି ରଖିଛି ପିନ୍ଧିନି ବୋଲି ଥ୍ୟାଙ୍କ ୟୁ ତୋର ଦୁପଟା ଦରକାର ନହେଲେ ମୁଁ ଦେଇଦେବି ରଖିଦିଅ ତାହେଲେ ପିନ୍ଧିକି ଯେବେ ଫିଟିଂ କରେଇଦେବି ପିନ୍ଧିକି ଦେଖେଇବି କଳେଇବୁ ଦେଖିବା କେତେ ହେଉଛି ଧୋଇବୁ ତାପରେ ମାରିବୁ ମୁଁ ଅନଲାଇନ୍ରୁ ଏଥିରୁ ମଗେଇଥିଲି କ'ଣ ଫ୍ଲିପକାର୍ଟ ନାଇଁ ମିନ୍ତ୍ରାରୁ ମଗେଇଥିଲି 2800 ପଡ଼ିଥିଲା ବହୁତ ସଫ୍ଟ କଟନ୍ ଆଉ ତା ପାଇଁ ଗୋଟେ ମଗେଇଥିଲି ମୋ ପାଇଁ ଗୋଟେ ମଗେଇଥିଲି ମୋଟାରେ ସେ ବୁଡ଼ିଯିବ ପହଁରିବ ଚାଲ ଚାଲ ଡ୍ରେସ୍ ଗିଫ୍ଟ ମୋତେ ମିଳିଗଲା ଏବେ ମୁଁ ବିବାହ ରୁମ୍ ଦେଖାଉଛି ଏଇଟା ହେଉଛି ଆମ ବିବାହ ରୁମ୍ ବିବାହରେ ଏଇଠି ଲାଇଟ୍ ଷ୍ଟାଣ୍ଡ ଅଛି ଆଉ ଏଇଟା ହେଉଛି ତାଙ୍କ ରୁମ୍ ଏଇଠି ବୋଧେ ବିଭୁ ଭାଇଙ୍କ ଗିଟାର ଏଠି ଅଛି ହଁ ବିଭୁ ଭାଇଙ୍କ ଗିଟାର ସେ ବିଭୁ ଭାଇ ବଜାନ୍ତି ଏଇଟା ଝରକା ୱିଣ୍ଡୋରୁ ଆର ନଜାରା ବହୁତ ସୁନ୍ଦର ଦେଖାହେଉଛି ଏଇଟା ମାମାଙ୍କ ପାଇଁ ସେ ପଠେଇଥିବା ଲେହେଙ୍ଗା ଯେଉଁଟା ନାନୀ ପିନ୍ଧିଲେନି ରଖିଦେଲେ ସାବିତ୍ରୀକୁ ପିନ୍ଧିବେ ବୋଲି ମାଉସୀ ଆଜି ଆପଣଙ୍କର ବୋହୁଙ୍କର ବର୍ଥଡେ କ'ଣ କହିବେ ଆରମ୍ଭରୁ ଦେଖିଥିଲେ କେକ୍ର ଅବସ୍ଥା କ'ଣ ଥିଲା ଏବେ ଦେଖନ୍ତୁ କିଏ ଅବସ୍ଥା ହେଇଛି ଆଉ ଏଇଟା ମୁଁ ହିଁ କରିଛି ମୋ ଛଡ଼ା କିଏ କରିବ ଚଳିବ ତ ଫାଇନାଲି ଏବେ କେକ୍ କଟିଂ ହବ ଏଇଠି ମାଉସୀ ନାନୀ ଦେଖ କେକ୍ କାଟିବା ପୂର୍ବରୁ ନାନୀ କେ ନେଉଛନ୍ତି ମୁଁ ଯେହେତୁ ଭିଡିଓ କରୁଛି ତ ମୁଁ ଏପଟେ ଅଛି ବନି ବନି କେକ୍ କାଟିବ କି ହାପି ବର୍ଥଡେ ଟୁ ୟୁ ତାଙ୍କ ଚଏସ୍ ମୁଁ ପାଇନାପଲ୍ କହୁଥିଲି ତ ମୋ ଫେଭରେଟ୍ ବୋଲି ବଟ୍ ସେ କହିଲେ ନାଇଁ ମୋତେ ଏଇଟା ଭଲ ଲାଗୁଛି ମୁଁ ନେବି ମାଉସୀଙ୍କୁ ଦିଅ ହଁ ହଁ ଆଜ୍ଞା ମାଉସୀ ଆଜ୍ଞା ମାଉସୀ ନାଇଁ ନାଇଁ ଆଜ୍ଞା ମା ଲଭଲି ମୋମେଣ୍ଟ ବିଭୁ ଭାଇଙ୍କୁ ମିସ୍ କଲୁ ଝିଅ ତ ନାହିଁ ମୁମ୍ବାଇରେ ଦେଖିଲେ ଡ୍ରେସ୍ ପଠେଇଛି ୱାଓ ଏପଟେ ସିମ୍ବା ଲଗେଇଛି ସେପଟେ ବନି ଏତେ ବର୍ଷ ପରେ ଆମ ଘର ୟେସ୍ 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 ଏପଟେ ବନି ଜନି କୁଆଡ଼େ ହେଲା ଇଏ ସିମ୍ବା ସରି ଇଏ ବନି ଇଏ ସିମ୍ବା ଆଉ ଜନି ଅଛି ମୁଁ ଭୁଲି ଯାଇଛି ଓ ଏଇଠି ସିମ୍ବା ବି ଖାଇବ କାହିଁକି ହାତରୁ କେକ୍ ବାପି କ୍ୟୁଟୁ କେତେ ଆଖି କେତେ ସୁନ୍ଦର ହେଇଛି ସିମ୍ବଲ ଆହୁରି ଖାଇବ ସେ ଆହୁରି ଖାଇବ ଫାଇନାଲି ମୁଁ ଟିକେ କେକ୍ ଖାଇଦିଏ ମୋ ପାଇଁ କେକ୍ ନାନୀ ରଖିଛନ୍ତି ମୁଁ ଦେଖ ଖାଇ ସାରି ପରେ ବନି ଦେଖନ୍ତୁ ଆସିକି ଚୁପଚାପ ମୋ ପାଖରେ ବସିଛି ହାଇ ବି ମାରୁଛି ଭିଡିଓଟିକୁ ଏଣ୍ଡ କରିବା ଏଇଠି ତ ହାପି ବର୍ଥଡେ ଥ୍ୟାଙ୍କ ୟୁ ଲାଗିଛି ଆକ୍ଚୁଆଲି ମୁଁ ବି ବହୁତ ତରବର ସେପଟେ ସେନ୍ସର୍ ବି କାଟିଦେଇଛି ମୂଷା ଆଉ ବହୁତ ପ୍ରକାର ଅସୁବିଧା ଘର କରିବା ଯେତିକି ଟେନସନ୍ ନୁହଁ ଘରକୁ ମେଣ୍ଟେନ୍ କରିବା ବେଶୀ ଟେନସନ୍ ଦାଟ ବାତ୍ୟା ବନ୍ୟା ମୂଷା
ନେଉଳ ଏମାନଙ୍କଠୁ ରକ୍ଷା କରିବା, ସାପ ବେଙ୍ଗ ବହୁତ କଷ୍ଟ। ତ ଆମେ ଭିଡ଼ିଓ ଏଣ୍ଡ କରୁଛୁ ଏଇଠି, କିନ୍ତୁ ଆପଣମାନଙ୍କ ପାଇଁ ଅଛି ଗୋଟେ ସରପ୍ରାଇଜ୍ ଗିଫ୍ଟ। ମାନେ ଆମମାନଙ୍କର ଯେତେବେଳେ ସେଲିବ୍ରେଟ୍ ହେଉଥିଲା ତାର ଗୋଟେ ଛୋଟିଆ କ୍ଲିପ୍ ନା, ରାଜା ଭାଇ ବି ସେଥିରେ ଅଛି। ରାଜା କଥା ମନେ ପଡ଼ିଲେ ତ ମାନେ ମନ ହୃଦୟ ସବୁ ବହୁତ ଭାରି ହେଇଯାଏ। ସେ ଗୋଟେ ଘରର ପୁରା ଘରର ସଦସ୍ୟ, ସେ ଏବେ ବି ଅଛି ହୃଦୟରେ, ରହିବ ଆମେ ବଞ୍ଚିଥିବା ଯାଏ ସେ ଆମ ସାଙ୍ଗରେ ଅଛି ଆଉ ରହିବ। ଯେଉଁମାନେ ରାଜାକୁ ଭଲ ପାଉଥିଲେ ସେମାନଙ୍କ ପାଇଁ ଆଉ ସେମାନଙ୍କ ଠାରୁ ମୁଁ ରାଜାକୁ ଜଣାଉଛି, ରାଜା ୱିଲ୍ ଲଭ୍ ୟୁ, ଷ୍ଟିଲ୍ ଲଭ୍ ୟୁ। ତୁ ଯେଉଁଠି ଥା ଭଲରେ ଥା। Running beside the lions, I've been feeling dumb, but I've been looking up, afraid to fall. God, I've been so down, can you pick me up? Don't let me fall. Can you show me how to fix this mess? I'm down and on my knees, and I may fall. We'll be right back.